ଏଇ ଯେଉଁ ମାନେ ବିଧାୟକ ଏବଂ ଯେଉଁ ପୂର୍ବତନ ବିଧାୟକମାନଙ୍କର ଦରମା ବଢ଼ିବା କଥା ବହୁ ଆଗରୁ ଆଲୋଚନା ହେଉଥିଲା ଏବଂ ମୁଁ ସେଇ କମିଟିରେ ଅଛି। ମୁଁ କମିଟିରେ ତାକୁ ବିରୋଧ କରିଛି, କାହିଁକିନା ଆଜି ଦେଖନ୍ତୁ, ଆଜି ଶୀତ କାକର ରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଅଣସଂଗଠିତ ଶ୍ରମିକ ଅଛନ୍ତି, ଅର୍ଦ୍ଧକୁଶଳୀ ଶ୍ରମିକ ଅଛନ୍ତି। ଆପଣଙ୍କର ଯେଉଁମାନଙ୍କର ଦରମା ବଢ଼ୁନି, ଆଶା, ଅଙ୍ଗନବାଡ଼ି, ଏମାନଙ୍କର ଦରମା ବଢ଼ୁନି, ବିଧବା ଭତ୍ତା ବଢ଼ୁନାହିଁ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବଢ଼ୁନାହିଁ। ଏସବୁ ଭତ୍ତା ବଢ଼ିବା ଦରକାର। ତାପରେ ଯାଇକି ଆପଣ ଏମ୍ଏଲ୍ଏ ମାନଙ୍କର ଭତ୍ତା କେମିତି ବଢ଼ିବ, ସେଇଟା ବିଚାର କରନ୍ତୁ। ସେଥିପାଇଁ ମୁଁ ବିରୋଧ କରିଥିଲି ଆମର କମିଟିରେ। ଏବଂ ଯେଉଁ ଗତ ଆପଣଙ୍କର ଯେଉଁ 9 ତାରିଖ ଯେଉଁ ବିଧାୟକମାନଙ୍କ ପାଇଁ ଦରମା ଯେଉଁ ବିଲ୍ ଆସିଥିଲା, ସେଇ ସମୟରେ ମୁଁ ଗୃହରେ ନଥିଲି। ମୁଁ ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲିଥିଲା, ଶିକ୍ଷକମାନେ ମୋତେ ଡାକିଥିଲେ, ସେ ଆନ୍ଦୋଳନକୁ ଆସିଥିଲି। ସେହି ସମୟରେ କେମିତି ଗୁପ୍ତ ଆଗରେ କରାଗଲା, ମୁଁ ବି ଜାଣିପାରିଲିନି। କିନ୍ତୁ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି ଏବଂ ଆମ ପାର୍ଟି, ସିପିଏମ୍ର ପାର୍ଟି ମଧ୍ୟ ଏହାକୁ ବିରୋଧ କରୁଛି। ଯେହେତୁ ଆଜି ଦେଖିବେ, ଶ୍ରମିକ, କୃଷକ ଆଜି ଚାକିରି ହରାଉଛନ୍ତି, ତାଙ୍କର ଦରମା ବଢ଼ୁନାହିଁ। ଆଜି ଶୀତ କାକରରେ ଶିକ୍ଷକମାନେ ଅଛନ୍ତି, ତାଙ୍କର ବଢ଼ିବା ଦରକାର। ତାଙ୍କର ନ ବଢ଼ିକି ଆଜି ଯଦି ଏମ୍ଏଲ୍ଏ ମାନଙ୍କର ବଢ଼ୁଛି, ତାହେଲେ ଆମେ ଯଦି ଜନସେବା କରିବା, ଜନମାନଙ୍କର ଆଗ ସେବା କଲା ପରେ